ଆମ ଘରର ଆଜି ହେଉଛି ମାଛ ତରକାରୀ, କାଠୁଆ ଜିଆ ବାଁରି ତରକାରୀ ଝୁଲଟା କେମିତି ବନା ଯାଉଛି ଟିକେ ଦେଖି ନିଅନ୍ତୁ ଭଲ ଭାବେ। ଲଙ୍କା ଗୁଣ୍ଡ ଏଠି ହେଉଛି ଆମର ଜିଆ ମାଛ, କାଟୁଆ ମାଛ, ମାଗୁର ମାଛ ଝୁଲ ହେଉଛି। ଦେଖନ୍ତୁ ଏଇ ମାଛ ଗୁଡ଼ାକ ସବୁ ଆମେ ଆଣିଥିଲୁ ନଈରୁ। ଆଉ ଆମର ବାବୁକୁ ବି ଟିକେ ଦେଖିଦିଅ, ମାଛ ଆଣିଥିଲେ ବାବୁ ଜଣକ। ଏଇ ବାବୁ ଜଣକ ମାଛ ଆଣିଥିଲେ ଆମର ବାବୁ। ଇଏ ହେଉଛି ଆମର ଦେଶୀ ମାଛ ଜୁରର ଜିଆ କାଠୁଆ ବାଁରି। ଝୁଲଟା କେମିତି କରିହେବ କେମିତି ଖାଇବା ଆପଣମାନଙ୍କୁ ମୁଁ ଦେଖେଇବି ପଛେ, ଆଗ ରୋଷେଇଟା ଦେଖିଦିଅନ୍ତୁ। ଆମର ଫ୍ୟାମିଲି ମେମ୍ବର ଦେଖି ଦେଖି ଦେଖିଲ ତୁମର ବେଙ୍ଗ କିଏ ପାଟି ଗୁଡାକ ଇ ବୋପ ମା ଇ ବେଙ୍ଗ କିଏ ପାଟି को देखो रे।